ନୂଆ ବର୍ଷ ଆଉ ସାଙ୍ଗ। ଆମ ପିଲାବେଳେ ନୂଆ ବର୍ଷର ମଜା କିଛି ଏମିତି ଥିଲା ନା, ମାସକ ଆଗରୁ ବୋଉଠୁ 10 ଟଙ୍କା ନେଇ ଚାଲିଯାଉ ଗାଁ ଦୋକାନକୁ ଗ୍ରିଟିଙ୍ଗସ୍ ଆଣିବା ପାଇଁ। ଗ୍ରିଟିଙ୍ଗସ୍ କ'ଣ ମ, ସେତେବେଳେ ପିଲାବେଳେ ଆମେ ଗ୍ରିଟିଙ୍ଗସ୍ କହୁଥିଲୁ, ଯେଉଁଥିରେ ଥିଲା ଆମ ପ୍ରିୟ ହିରୋ ହିରୋଇନ୍ ଆଉ ଠାକୁରଙ୍କର ଫଟୋ। ଦାମ 25 ପଇସା ମାତ୍ର। ସେଥିରୁ 10 କୋଡ଼ିଟି ନେଇ ଆସୁ 25 ପଇସା ବାଲା। ଆଉ ମୋର ସବୁଠୁ ପ୍ରିୟ ସାଙ୍ଗ ପାଇଁ ମୁଁ ଆଣେ 2 ଟଙ୍କିଆ ଗ୍ରିଟିଙ୍ଗସ୍, ଥାକ ଥାକ ବାଲା। ସେଥିରେ ଲେଖା ହୁଏ କବିତା, ହାତୀ ଚାଲେ ଦମ ଦମ ମୋ ସାଙ୍ଗକୁ ୱେଲକମ୍, ଟେବୁଲ ଉପରେ ପଚା ବାଇଗଣ ମୋ ସାଙ୍ଗକୁ ଟେକି ଆଣ। ଏମିତି ଅନେକ କବିତା ଲେଖୁ। ସେ ସାଙ୍ଗ ଆମ ସାମ୍ନାରେ ବସିଥିଲେ ବି ଆମେ ସିଧାସଳଖ ତାକୁ ଗ୍ରିଟିଙ୍ଗସ୍ ଦେଇନଥାଉ, ଗୋଟେ ସାଙ୍ଗକୁ ମାଧ୍ୟମ କରି ତା ଦ୍ୱାରା ଦେଇଥାଉ। ଶେଷରେ ନୂଆ ବର୍ଷ ଦିନ ଝାଉଁ ଗଛର ପତ୍ର ଆଉ କିଛି ଅଲଗା ଗଛର ପତ୍ରକୁ ମିଶାଇ ଫୁଲ ସହ ଯୋଡ଼ି ବାହାରି ପଡ଼ୁ ସକାଳୁ ସକାଳୁ ସମସ୍ତଙ୍କ ଘରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ। ସନ୍ଧ୍ୟାରେ 5 ଟଙ୍କା ଲେଖା ଆଦାୟ ହୁଏ। ଆମ ଘରୁ ଡାଲି, ତାଙ୍କ ଘରୁ ଚାଉଳ, ତାଙ୍କ ଘରୁ ପନିପରିବା ଆଣି ଭୋଜି କରୁ, ଖାଇ ଶୋଇପଡ଼ୁ। ଏଇଟା ଥିଲା ଆମର ପିଲାବେଳର ନୂଆ ବର୍ଷ। ସେଥିରେ ନା ଥିଲା ହିଂସା, ନା ଥିଲା କପଟ, ଥିଲା ତ କେବଳ ସ୍ନେହ, ଆଦର ଆଉ ଭଲ ପାଇବା।